ରୋଗୀଙ୍କ ଜୀବନ ସହିତ ଖେଳ ରେଜିଷ୍ଟ୍ରେସନ ବାତିଲ ସତ୍ତ୍ୱେ ଲୁଚା ଛପାରେ ଚାଲୁଛି ଘରୋଇ ହସ୍ପିଟାଲ ଆଉ କେଉଁଠି ଅସ୍ତ୍ରୋପଚାର ଭଳି ଗୁରୁତର ରୋଗୀଙ୍କୁ ଛାଡ଼ି ପଳାଉଛନ୍ତି ଡାକ୍ତର ଏସବୁର ତଥ୍ୟ ପ୍ରମାଣ ଲାଗିଛି ଇଟିଭି ହାତରେ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ ପୋଖରୀ ପୁଟ B180ରେ ଥିବା ଏ ହେଉଛି ଲକ୍ଷ୍ମୀ କ୍ଲିନିକ ଆଉ ଏ ହେଉଛି ସରକାରୀ ଦସ୍ତାବିଜ ସରକାରୀ ଦସ୍ତାବିଜରେ କ୍ଲିନିକ ବନ୍ଦ ହୋଇସାରିଛି କିନ୍ତୁ ବାସ୍ତବରେ ଏବେ କ୍ଲିନିକ ଚାଲୁ ରହିଛି ଯାହାକି ମାଲିକ ନିଜେ ସ୍ୱୀକାର କରିଛନ୍ତି କିନ୍ତୁ ଏ ଗୋଟିଏ ଘଟଣା ନୁହେଁ ରାଜଧାନୀରେ ଏମିତି ଶହ ଶହ ବେଆଇନ କ୍ଲିନିକ ଓ ହସ୍ପିଟାଲ ଚାଲୁଥିବା ଜଣାପଡ଼ିଛି ଲକ୍ଷ୍ମୀ ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଉଲ୍ଲଂଘନ କରିଥିବାରୁ ଏ ଘରୋଇ ହସ୍ପିଟାଲକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି କିନ୍ତୁ ଏ ହେଉଛି ହସ୍ପିଟାଲର ବାସ୍ତବ ଚିତ୍ର ରୋଗୀଙ୍କ ଗହଳି ଚହଳି ଚତୁରତାର ସହ ଏହାର ନାଁ ବଦଳାଇ ରଖାଯାଇଛି ଲକ୍ଷ୍ମୀ ବ୍ରେନ୍ କ୍ଲିନିକ କ୍ଲିନିକ ଚାଲିବା କଥାକୁ ମାଲିକ ସ୍ୱୀକାର କରିଛନ୍ତି କିନ୍ତୁ ଦେଖାଇ ପାରିନାହାନ୍ତି ରେଜିଷ୍ଟ୍ରେସନ କାଗଜପତ୍ର ଏବେ ନଜର ପକାନ୍ତୁ ଆଉ ଏକ କ୍ଲିନିକ ଉପରେ ନ୍ୟୁ କ୍ୟାପିଟାଲ କ୍ଲିନିକ ଠିକଣା ଶହୀଦ ନଗର ପ୍ଲଟ ନମ୍ବର 344 ବନ୍ଦ ନିର୍ଦ୍ଦେଶ ସତ୍ତ୍ୱେ ବେଧଡ଼କ ଚାଲିଛି ଏ କ୍ଲିନିକ ନାଇଁ ସେମିତି କିଛି ନୋଟିସ୍ ହେଇନି ନାଇଁ ଓନ୍ଲି ଆମର ତ ମେଡ଼ିକାଲ ଷ୍ଟୋର କୌଣସି ଡକ୍ଟର ମାନେ ହସ୍ପିଟାଲ ଆକ୍ଟିଭିଟିସ୍ ନାହିଁ କି ସେମିତି କିଛି ଆମେ ବି ହସ୍ପିଟାଲ ଆକ୍ଟିଭିଟି କରୁନୁ ନାଇଁ ସେମିତି କିଛି ଇସ୍ୟୁ ହେଇନି ଆଇନ ଉଲ୍ଲଂଘନ କରି ଚାଲିଛି କ୍ଲିନିକ ଆଉ କେଉଁଠି ହସ୍ପିଟାଲରେ ରୋଗୀଙ୍କ ଅବସ୍ଥାକୁ ପରବାଏ କରୁନାହାନ୍ତି ଡାକ୍ତର ରାଜଧାନୀର କେନ୍ଦ୍ରସ୍ଥଳୀରେ ଥିବା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ବାହାନରେ ଆମେ ପହଞ୍ଚି ସ୍ଥିତି ପରଖିଥିଲୁ ଜରୁରୀକାଳୀନ ଚିକିତ୍ସା ପାଇଁ ଏଠି ରହୁନାହାନ୍ତି ଡାକ୍ତର ହସ୍ପିଟାଲ ଷ୍ଟାଫ କହୁଛନ୍ତି ଦରକାର ହେଲେ ଫୋନ କଲେ ଡାକ୍ତର ଆସିଯିବେ ବେଆଇନ ହସ୍ପିଟାଲ ଓ କ୍ଲିନିକ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି ଆଉ କିଛି ଅଛି ମୋଟେ ବିନା ରେଜିଷ୍ଟ୍ରେସନ ସେ ଚଲାଉଛନ୍ତି ସେ ଯେଉଁମାନେ ବିନା ରେଜିଷ୍ଟ୍ରେସନ ଚଲାଉଛନ୍ତି କିମ୍ବା ରେଜିଷ୍ଟ୍ରେସନ କରିଛନ୍ତି ରିନୁଆଲ ହେଇନି ଆମ ପାଖରେ ଯଦି କୌଣସି ନିର୍ଦ୍ଦିଷ୍ଟ କମ୍ପ୍ଲେନ୍ ଆସେ ତାହେଲେ ଆମେ ତାକୁ ଦେଖିବୁ ସେଠି କାହିଁକି କ'ଣ ସେଠି ଖରାପ କାମ ହେଉଛି କି କ'ଣ ଅସୁବିଧା ଲୋକମାନଙ୍କ କ୍ରିଏଟ୍ କରୁଛନ୍ତି ସେଟାକୁ ଆମେ ଦେଖିବୁ ସମ୍ ହସ୍ପିଟାଲ ଟ୍ରାଜେଡି ପରେ ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ବ୍ୟବସ୍ଥିତ କରିବା ପାଇଁ କାର୍ଯ୍ୟକାରୀ ହୋଇଥିଲା ଓଡ଼ିଶା ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଆଇନ କିନ୍ତୁ କିଛି ହସ୍ପିଟାଲ ମାଲିକ ଆଇନକୁ ଆଖିବୁଜା ଉଲ୍ଲଂଘନ କରୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସାଜିଛି ନୀରବ ଦ୍ରଷ୍ଟା ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପ୍ରଫୁଲ୍ଲ ଆଲୋକଙ୍କ ସହ ଶୁଭକାନ୍ତ ପଢିହାରୀ ଓ ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଇଟିଭି ନ୍ୟୁଜ୍